ଆଜ୍ଞା ପରିସ୍ଥିତି ତ ଖରାପ ହେଇଛି ତ କିଛି ଯୋଗାଇ ଦିଆଯାଉନି କାମ ପତ୍ର ବି କିଛି ନାହିଁ ଆମର ଏଠି କରିବା ପାଇଁ ସେଇପାଇଁ ବାହାର ଦେଶକୁ ଲୋକମାନେ ଯାଉଛନ୍ତି ଖଟିବା ପାଇଁ ଆମର ଯଦି ଏଇଠି କିଛି ଯୋଗାଇ ଦିଆଯାଆନ୍ତା ବାହାରକୁ କାହିଁକି ଦିଆଯାଏ ଲୋକମାନେ କାହିଁକିନା ଗାଇଡ଼ଲାଇନ୍ 2000 ଟଙ୍କା ଦେବେ ବୋଲି କହିଲେ କରେଣ୍ଟ ଟାଇମ୍ ପରେ ସେଟା ବି ହେଇପାରିଲାନି ଆଉ ଓଡ଼ିଶା ସରକାର ଲୋକମାନଙ୍କୁ ଖାଲି ଠକିବାରେ ଚାଲିଛନ୍ତି କମ୍ପାନୀ ଶିଳ୍ପ କମ୍ପାନୀ କିଛି ନାହିଁ ଆମର 4.5 ଲକ୍ଷରୁ 5 ଲକ୍ଷ ଲୋକ ଗଞ୍ଜାମ ଜିଲ୍ଲା ବାହାରି ଖଟୁଛନ୍ତି ଶିଳ୍ପ ହେଇଥାନ୍ତା ଭଲ ହୁଅନ୍ତା ଓଡ଼ିଶା ପାଇଁ ଦେଖନ୍ତୁ ଆଜି ପ୍ରାୟ 20 ବର୍ଷ ହେଲା ମୁଁ ବିଦେଶ ଯାଉଛି କିନ୍ତୁ ଆମ ଓଡ଼ିଶା ସରକାର ଆମ ଓଡ଼ିଶାରେ କିଛି ବି ରୋଜଗାର କରିବାକୁ ଆମର 2 ପଇସା ବି ଇନକମ୍ ହେଉନାହିଁ ତେଣୁକରି ପଇସା ମତଲବ ହିଁ ଆମେ ଗୁଜୁରାଟ ଯାଉଛୁ ଓଡ଼ିଶା ସରକାର ଆମ ଓଡ଼ିଶାରେ କିଛି ବି ଇନକମ୍ କରିବାକୁ ଆମକୁ କିଛି ଦେଲେ ନାହିଁ ତେଣୁକରି ଏ ଲକଡାଉନ୍ ପାଇଁ 3 ମାସ ହେଲା ଆମେ ଆଇକିରି ସୁରତରୁ ଓଡ଼ିଶାରେ ଆମେ ଅଛୁ 1 ପଇସା ବି ମିଳୁନି ଏଠି ପଇସା ଅଭାବ ଯୋଗୁଁ ଆମେ ସୁରତ ଯାଉଛୁ ସମସ୍ତଙ୍କ ତ ସେ ମଜବୁର ଗୋଟେ ଅଛି ସେ ପଇସା ଲାଗିବ ବୋଲି ଯାଉଛନ୍ତି ଯଦି ଏଇଠି କିଛି ଯଦି ଶିଳ୍ପାନ ହୁଅନ୍ତା ସମସ୍ତଙ୍କୁ ରୋଜଗାର ମିଳିଥା କେହି କାହିଁ ଖୁସିରେ ଯାଆନ୍ତୁ କି କେହି ନା ପିଲା ପରିବାର ନା ମା ବାପାକୁ ଛାଡ଼ିକି କେହି ଯାଆନ୍ତୁନି ସେଇଟା ହେଉନି ବୋଲି ସମସ୍ତଙ୍କ ଦୁଃଖ ଆଉ ଯଦି ରାଜ୍ୟ ସରକାର ଏଇଠୁ ଯଦି ନ ଶିଖିବେ ଆଉ କେବେ ଶିଖିବେ ସେଇଠୁ ଆମ ଗୋଟେ ରିକ୍ୱେଷ୍ଟ କରୁଛୁ ଯେ କିଛି ହଉ ଏଇ ବିଷୟରେ ସବୁକିଛି ଆଶାର ଏଇଠି ତ ଆଶା କିଛି ବହୁତ କିଛି ଆଶା ଥିଲା ଆମ ଏ ମାଟିରେ କିନ୍ତୁ ଏ ମାଟି ଛାଡ଼ିକି ତ ଯିବାକୁ ପଡ଼ିବ ପେଟ ପାଇଁ ବୋଲିକିରି ତ